ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ ଆଜି ଆମେ ବଡ଼ପଣ କବିତାର ଯେଉଁ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ତା ବିଷୟରେ ଆଜି ଆମେ ଆଲୋଚନା କରିବା ଏଥିରେ ରହିଛି ଚାରି ଗୋଟିଏ ସମ୍ଭାବ୍ୟ ଉତ୍ତର ରହିଛି ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିବାର ଅଛି ପ୍ରଶ୍ନର ମୂଲ୍ୟ କେତେ ନା ଏକ ନମ୍ବର কেউ কবিতা ইয়ে বড়পণ কবিতা বড়পণ কবিতার আমি প্রথম ভাগ দ্বিতীয় ভাগ তৃতীয় ভাগ তিনোটি ভাগ করি বড়পণ কবিতাটি বিষয়ের বিস্তৃত ভাব আলোচনা করে সারিছে যে ভিডিওটি দেখি না সে ভিডিও দেখি দি প্লে লিষ্টে রয়েছে আজ আমি তারক্ষিপ্ত উত্তরমূলক প্রশ্ন কণ সেসব আলোচনা করা যে মো চ্যানেল নু আসি প্রথমে চ্যানেলটি কু সবসক্রাইব করত যা ফলি আপনার আমার প্রতীটি ভিডিওর নোটিফিকেসন প পৌঁছিপার আরম্ভাবে প্রথম প্রশ্ন রয়েছে কেশরী ঔরসে তুম্ভে সি না সান এ কু কধানাথ রায় যে ଦରବାର କାବ୍ୟଟି ରଚନା କରିଥିଲେ ସେହି ଦରବାର କାବ୍ୟର ଏ ବଡ଼ପଣ କବିତାଂଶଟି ନିଆଯାଇଛି ତ ଏଇ କେଶରୀ ଔରସେ ତୁମ୍ଭେ ସିନା ଶାନ ଏହା କାହାକୁ କୁହାଯାଇଛେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଇଂରେଜ ସାହେବମାନଙ୍କୁ କବି ରାଧାନାଥଙ୍କୁ ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛେ नेक्स्ट क्वेश्चिन रहिची बन्नी शिखापरी ऊर्धगामी सामंत चंद्रशेखर उत्कळर गजपती उत्कळर सेनापती बक्षि जगबंधू बन्नी शिखा नियाध्वकुर्धकूर उपरकू जळी ऐर्धगाम सीए ले उत्कळर गजपती मेले नेक्स्ट क्वेश्चन रहिची कवी राधानाथ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି ଅପସନ୍ ରହିଛି ସେମାନେ ସୁଶାସକ ଥିଲେ ଶକ୍ତିଶାଳୀ ଯୋଦ୍ଧା ଥିଲେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉ ନ ଥିଲେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ଯେଉଁମାନେ ଥିଲେ ସେ ପରମ ଉଦାର ଥିଲେ କ'ଣ ପାଇଁ ଉଦାର ଥିଲେ ନା ରାଜ୍ୟକୁ ଏକ ପରିବାର ବୋଲି ସେମାନେ ମନେ କରୁଥିଲେ ପରବର୍ତ୍ତୀ ପ୍ରଶ୍ନ କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ଶୁଆ ସାରି ପରି ବାଜ ପାରା ପରି ସିଂହ ଶସକ ପରି ପିତା ପୁତ୍ର ପରି କବିଙ୍କ ସମୟର ରାଧାନାଥଙ୍କ ସମୟର ଯେଉଁ ରାଜା ପ୍ରଜାମାନେ ଥିଲେ ସେମାନେ କ'ଣ ଥିଲେ ନା ବାଜ পারাপরি পড়ি বা যে ছঞ্চাণ পক্ষী পারা কু যেপি অত্যাচার করে সেইপর ভাবে রাজা কুতে প্রজা মানুষ শোষণ করুলে তাহলে আমি কবিতাংশে বুঝি চেকসট কোশ্চিন রয়েছে দরবারি রাজা মানে প্রজা মানুষ কিপর ভয়ভীত করলে বেত মাড়াই কর আদায় করে বিদেশি বন্ধুক দেখাই বন্দী করি। দরবারি রাজা মানে ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ ନେକ୍ସଟ କ୍ୱଶ୍ଚିନ୍ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ଧନ ସମ୍ପତ୍ତି ସୁନା ଗନ୍ତାଘର ସୈନ୍ୟ ସାମନ୍ତ ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ ସେମାନଙ୍କର ସର୍ବସ୍ୱ ଥିଲା ତାଙ୍କର ଗନ୍ତାଘର ଯେଉଁ ଗନ୍ତାଘରରେ ପ୍ରଜାମାନଙ୍କୁ ଶୋଷଣ କରି ତାଙ୍କର ଗନ୍ତାଘରରେ ସେମାନେ ପୂର୍ଣ୍ଣ କରୁଥିଲେ ତାହା ଥିଲା ତାଙ୍କ ପାଇଁ ସବୁକିଛି ସର୍ବସ୍ୱ ପରବର୍ତ୍ତୀ ପ୍ରଶ୍ନ ରହିଛି ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ଘିଅ ଅଟା ଛାଗମୁଣ୍ଡା କୁକୁଟାଣ୍ଡ ଖୁଦକୁଣ୍ଡା ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ ନେକ୍ସଟ କୋଶ୍ଚିନ୍ ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପ୍ରଜାମାନଙ୍କ ଧନ ଅପହରଣ କରି ଜରିମାନା କରି ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି ଭୂ ସମ୍ପତ୍ତି ବିକ୍ରି କରେ ରାଜାମାନେ ପ୍ରଜାମାନଙ୍କ ଧନ ଅପହରଣ କରି କୁହାଯାଇଛି କବିତାରେ ପ୍ରଜା ଧନ ବୁହା ପ୍ରଜାମାନଙ୍କ ଧନକୁ ଅପହରଣ କରି ମାଲଖାନାକୁ ପୂର୍ଣ୍ଣ କରୁଥିଲେ ତାଙ୍କର ଗନ୍ତାଘରକୁ ପୂର୍ଣ୍ଣ କରୁଥିଲେ ନେକ୍ସଟ କୋଶ୍ଚିନ୍ ଧନ ଅର୍ଜନର ସଫଳତା କେଉଁଠି ଥାଏ ଖାଇ ପିଇ ଆରାମ କରିବାରେ ବିଳାସ ବ୍ୟସନରେ ବ୍ୟୟ କରିବାରେ ସୁବ୍ୟୟରେ ଅନ୍ୟକୁ ଦାନ କରିପାରେ ଧନ ଅର୍ଜନର ସଫଳତା ସୁ ବ୍ୟୟରେ ଥାଏ ଉଚିତ ବ୍ୟୟ ଧନର କ'ଣ କରାଯିବ ନା ଉଚିତ ବ୍ୟୟ କରାଯିବ পরবর্তী প্রশ্ন রয়েছে বিশ্ববিজয়ী আলেকজাণ্ডার সমুদ্রকূলের পঁচি কাহিকি কান্দি পকাইলে অপশন রয়েছে যুদ্ধ করে ক্লা হয়ে যাই জয় করা আজ সহিত হারি হারিয রোগগ্রস্ত হয়ে যার বিশ্ববিজয়ী আলেকজাণ্ডার জয় করা আজ নশ্ববিজয়ী সে কুযাইছে সমুদ্রকূলের পঁচিকি কোণ করে না কান্দি পকাই ନେକ୍ସଟ କୋଶ୍ଚିନ୍ ରହିଛି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ଉତ୍କଳର ଗଜପତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସାମନ୍ତ ଚନ୍ଦ୍ରଶେଖର ଜଣେ ସାଧାରଣ ପ୍ରଜାର ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଏ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ନେକ୍ସଟ କୋଶ୍ଚିନ୍ ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ ବଳ আয়ু ধন যৌৱন ভংগা মাঠি পানী যেপৰি ভাৱেৰে বহি যায় সেইপৰি ভাৱেৰে মনোষ জীৱনৰ প্ৰতীক্ষণ আয়ুসৰি যায় নেক্সট কোৱশ্চন ৰ মৃত্যু বহু দূৰৰে অঁ বুলি মনে কৰি যিয়ে হচু থাকে তাৰ কিপৰি গতি ঘটে হচিহি মৃত্যু তাৰ পাছৰে আছিল যায় জীৱন দীৰ্ঘস্থায়ী হৈ যায় মৃত্যু ভয় লোপ পাই যায় আনন্দরে রহে মৃত্যু বহু দূরের মনে করে যসু থাকে মৃত্যু কণ করে না মৃত্যু নিজে হসি হসিকি তা পছরে আসি বসি যায় পরবর্তী প্রশ্ন আয়ু বড়িগলে জীবনরে মায়ার প্রভাব কিপরি হুয়ে কবি কায়া পড়ি যায় ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ ମାୟାର ଆକର୍ଷଣ ରହେ ନାହିଁ ମାୟା କମିଯାଏ ଆୟୁ ଯେତେବେଳେ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ମଣିଷର ଛାଇ ସୂର୍ଯ୍ୟ ଉଦୟ ବେଳେ ଯେପରି ଥାଏ ମଣିଷର ଛାଇ କିନ୍ତୁ ସୂର୍ଯ୍ୟାସ୍ତ ସମୟରେ ଯେପରି ଭାବରେ ବଡ଼ ହୁଏ ସେହିପରି ଭାବରେ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ନେକ୍ସଟ କୋଶ୍ଚିନ୍ ରହିଛି ବା ଶେଷ ପ୍ରଶ୍ନ ରହିଛି ପନ୍ଦରଟି ଥିଲା ପ୍ରଶ୍ନ ସଂକ୍ଷିପ୍ତର ତ ଶେଷ ପ୍ରଶ୍ନ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି ଅପସନ୍ ରହିଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ଧର୍ମର ପ୍ରଚାର କରିବା ପାଇଁ ରାଜ୍ୟ ଶାସନ କରିବା ପାଇଁ ବିଧାତା ଧର୍ମ ରୂପକ ଯେଉଁ ପୋତଟି ଗଢ଼ିଛନ୍ତି ଯେଉଁ ନାବ ଗଢ଼ିଛନ୍ତି ଯେଉଁ ନୌକାଟି ଗଢ଼ିଛନ୍ତି ଯେଉଁ ବୋଇତଟି ଗଢ଼ିଛନ୍ତି କ'ଣ ପାଇଁ ନା ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଇଏ ଥିଲା ଆଜିର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯାହାକି ଆଜି ଆମେ ଆଲୋଚନା କଲେ ଏହିପରି ଆମେ ଆହୁରି ଅନେକ ଅନେକ ଭିଡ଼ିଓ ଆମର ଏହି ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ ସେଥିପାଇଁ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ କିପରି ଆପଣଙ୍କ ପାଖରେ ପହଞ୍ଚିପାରିବ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ